ଫ୍ରେଣ୍ଡସ୍ ଗୁଡ଼୍ ମର୍ଣ୍ଣିଙ୍ଗ। ଆଜି ଆମେ ଆସିଛୁ ବ୍ଲଡ଼୍ ଟେଷ୍ଟ ପାଇଁ। ଆଜି ଏଠି ରଖା ହେଇଥିଲା, ଏଇଟା ନବକୃଷ୍ଣ ନଗରରେ ଅଛି, ଆମ କଲେଜ୍ ଏରିଆର। ଟିଟୁ ବି ଆମ ସାଙ୍ଗେ ଆସିଛେ, ଦେଖନ୍ତୁ। ଟିଟୁ ହାଇ କରିଦିଅ, ଗୁଡ଼୍ ମର୍ଣ୍ଣିଙ୍ଗ କହିଦିଅ। ଟିଟୁ ଗୁଡ଼୍ ମର୍ଣ୍ଣିଙ୍ଗ। ଇଆଡ଼େ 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 ଆଜି ଆମେ ଆସିଥିଲୁ ବ୍ଲଡ଼୍ ଟେଷ୍ଟ ପାଇଁ। ବ୍ଲଡ଼୍ ଟେଷ୍ଟ ଆମର ହେଇଗଲା। ଟେଷ୍ଟ ସରିଗଲା, ମେଡ଼ିସିନ ବି ଦେଇଛନ୍। ଚାଲୁନ ଏଖାନେ ବାହାରିମା ଘରକେ। ଦେଖୁନ୍ ଏଟା ମଙ୍ଗଳା ମନ୍ଦିର ହେକେ, ବହୁତ ସୁନ୍ଦର ବନା ହେଇଛି। ଏଇଟା ଆମର ମଙ୍ଗଳା ମନ୍ଦିର ଫର୍ଟିଲାଇଜର, ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଜି ଆମେ ଆସିଛୁ ନର୍ସିଂ ହୋମ୍, ଏଇଟା ଆମ ଜଳଲା ନର୍ସିଂ ହୋମ୍ ରଙ୍ଗିଲା ଛକରେ ଅଛି, ଦେଖୁନ୍। ଆ ଟିଟୁ ଇଆଡ଼େ ଆସ, ସମସ୍ତେ କହୁଛନ୍ତି।